ପ୍ରଥମ ଶ୍ରେଣୀ ଗଣିତକାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଗତକାଳାଂଶରେ ଆମେ ଦୁଇର ଗୁଣନଖନ୍ଦା ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ତିନିର ଗୁଣନଖନ୍ଦା। ତାହେଲେ ଆମେ ବାରମ୍ବାର ମିଶାଇବା ଅପେକ୍ଷା ଗୁଣନ କଲେ ଆମକୁ ସୁବିଧା ହେଉଛି। ତାହେଲେ ଆମେ ତିନିର ଗୁଣନଖନ୍ଦା ଜାଣିଲେ ସେହି ଅନୁସାରେ ବିଭିନ୍ନ ପ୍ରକାର ଗଣିତ କରିପାରିବା। ତିନିର ଏକ ଗୁଣ, ତିନିର ଏକ ଗୁଣ ଅର୍ଥାତ୍ କ'ଣ ନା, ଏକଥର ତିନିକୁ ଲେଖିବା ବା ଆମେ ତିନି ଗୁଣନ ଏକ ସମାନ ତିନି ଲେଖିପାରିବା। ତିନିର ଦୁଇ ଗୁଣ, ତିନିର ଦୁଇ ଗୁଣ ଅର୍ଥାତ୍ କ'ଣ ନା, ତିନିକୁ ଦୁଇଥର ମିଶାଇବା ବା ତିନି ଗୁଣନ ଦୁଇ ସମାନ ଛଅ ଲେଖିପାରିବା। ସେହିଭଳି ତିନିର ତିନି ଗୁଣ ଅର୍ଥାତ୍ ତିନିକୁ ତିନିଥର ମିଶାଇବା ବା ତିନିରେ ତିନି ଗୁଣିବା। ତାହେଲେ ତିନିରେ ତିନି ଗୁଣିଲେ କେତେ ହେବ ନା ନ ହେବ। ସେହିଭଳି ତିନିର ଚାରି ଗୁଣ ଅର୍ଥାତ୍ ତିନିକୁ ଚାରିଥର ମିଶାଇବା ଯାହା ତିନିରେ ଚାରି ଗୁଣିବା ସେଇଆ। ତାହେଲେ ତିନିକୁ ଚାରିଥର ମିଶାଇଲେ କେତେ ହେବ ନା, ତିନି ତିନି ଛଅ, ତିନି ନଅ, ନଅ ତିନି ବାର। ତାହେଲେ ତିନିରେ ବି ଚାରି ଗୁଣିଲେ ବାର ହେବ। ତିନିର ପାଞ୍ଚ ଗୁଣ ଲେଖିବା ଯାହା ତିନିକୁ ପାଞ୍ଚ ଥର ମିଶାଇବା ସେଇଆ, ବା ଆମେ ତିନି ଗୁଣନ ପାଞ୍ଚ ବି ଲେଖିପାରିବା। ତାହେଲେ ତିନିକୁ ପାଞ୍ଚ ଥର ମିଶାଇଲେ କେତେ ହେବ, ପନ୍ଦର ହେବ। ତେଣୁ ତିନି ଗୁଣନ ପାଞ୍ଚ ସମାନ ପନ୍ଦର। ସେହିଭଳି ତିନିର ଛଅ ଗୁଣ ଲେଖିବା ଯାହା ତିନିକୁ ଛଅ ଥର ମିଶାଇବା ସେଇଆ, ତିନିକୁ ଛଅ ଥର ମିଶାଇଲେ ଟିକେ ଲମ୍ବା ହୋଇଯାଉଛି, ତେଣୁ ଆମେ କ'ଣ କରିବା, ଛୋଟ ବା ସଂକ୍ଷିପ୍ତରେ କରିପାରିବା, ତିନି ଗୁଣନ ଛଅ ସମାନ ଅଠର। ତିନିର ସାତ ଗୁଣ କ'ଣ ନା, ତିନିକୁ ସାତ ଥର ମିଶାଇବା, ସାତ ଥର ମିଶାଇଲେ କେତେ ହେଉଛି, ଏକୋଇଶ ହେଉଛି। ତେଣୁ ତିନି ଗୁଣନ ସାତ ସମାନ ଏକୋଇଶ। ତିନିର ଆଠ ଗୁଣ କେତେ ନା, ତିନିକୁ ଆଠ ଥର ମିଶାଇବା, ଆଠ ଥର ମିଶାଇଲେ କେତେ ହେଉଛି, ଚବିଶ ହେଉଛି। ଆମେ ତା ବଦଳ ଲେଖିପାରିବା ତିନି ଗୁଣନ ଆଠ ସମାନ ଚବିଶ। ତିନିର ନଅ ଗୁଣ କେତେ ନା, ତିନିକୁ ଆମେ ନଅ ଥର ମିଶାଇବା ବା ତିନିରେ ନଅ ଗୁଣି ପାରିବା। ତାହେଲେ ତିନିକୁ ନଅ ଥର ମିଶାଇଲେ କେତେ ହେଉଛି ନା, ସତେଇଶ ହେଉଛି। ତାହେଲେ ତିନିରେ ନଅ ଗୁଣିଲେ ହେବ ସତେଇଶ। ତିନିର ଦଶ ଗୁଣ କେତେ ନା, ତିନିକୁ ଦଶ ଥର ମିଶାଇବା ଯାହା ତିନିର ଦଶ ଗୁଣ ଅର୍ଥାତ୍ ତିନିରେ ଦଶ ଗୁଣିବା ସେଇଆ, ତିନିକୁ ଦଶ ଥର ମିଶାଇଲେ କେତେ ହେବ ନା, ତିରିଶ ହେବ। ସେହିଭଳି ଆମେ ଲେଖିପାରିବା ତିନି ଗୁଣନ ଦଶ ସମାନ ତିରିଶ। ସେହିଭଳି ପିଲାମାନେ ଆଉ ଥରେ ଲେଖିଦେବା, ତିନି ଗୁଣନ ଏକ ସମାନ ତିନି, ତିନି ଗୁଣନ ଦୁଇ ସମାନ ଛଅ, ତିନି ଗୁଣନ ତିନି ସମାନ ନଅ, ତିନି ଗୁଣନ ଚାରି ସମାନ ବାର, ତିନି ଗୁଣନ ପାଞ୍ଚ ସମାନ ପନ୍ଦର, ତିନି ଗୁଣନ ଛଅ ସମାନ ଅଠର, ତିନି ଗୁଣନ ସାତ ସମାନ ଏକୋଇଶ, ତିନି ଗୁଣନ ଆଠ ସମାନ ଚବିଶ, ତିନି ଗୁଣନ ନଅ ସମାନ ସତେଇଶ, ତିନି ଗୁଣନ ଦଶ ସମାନ ତିରିଶ। ତାହେଲେ ପିଲାମାନେ, ଆଜି ତୁମେ ତିନିର ଗୁଣନଖନ୍ଦା ବିଷୟରେ ଜାଣିଲ, ଏହାର ପ୍ରୟୋଗ ମଧ୍ୟ କରିପାରିବ। ତାହେଲେ ପିଲାମାନେ, ଆଜିର କାଳାଂଶକୁ ଏତିକି ରଖୁଛି। ଧନ୍ୟବାଦ।